हाय दोस्तों, ମୁଁ ପ୍ରମୋଦ କୁମାର। ସଫା का क्या ସଫା ଆମେ ଅଛି। ବର୍ଷା ତ ଟିକେ ଟିକେ ଆସୁଛି, କିନ୍ତୁ ପବନ ଟିକେ ତେଜି ସେ ମାନେ ବହୁତ ଜୋରରେ ପଡ଼ୁଛି। ଏମିତି ବର୍ଷା ହେଉଛି ନା, ମାନେ ଥଣ୍ଡା ବହୁତ ଲାଗୁଛି। ମାନେ 26 डिग्री सेल्सियस ଭିତରେ ଅଛି ଥଣ୍ଡା, ବେଶୀ ବି ନାହିଁ। 26 डिग्री ସଫାରେ ବହୁତ, କିନ୍ତୁ ବିଲ ଆଡ଼େ ସବୁବେଳେ ପାଣି ଜମା ହେଇଗଲା। କିନ୍ତୁ ପାହାଡ଼ିଆ ଅଞ୍ଚଳ, ପାହାଡ଼ ସବୁ ପାଣି ଏପଟେ ବର୍ଷା କେମିତି ସବୁ ଛୋଟ ପିଲା କେମିତି ଟୋପି ଲଗେଇକି ଯାଉଛନ୍ତି ବର୍ଷାରେ ଭିଜିବା ପାଇଁ ତାଙ୍କର ବହୁତ ଖୁସି ନା। ବ୍ରସ୍ କରିବା ପିଲା ପବନ ବି ଆସୁଛି, କିନ୍ତୁ ତେଜି ସେ ସବୁ ଲଗେଇ ଦେଉଛନ୍ତି ଜରି, ମାନେ ପଲିଥିନ୍ ଟୋପି ଲଗେଇ ଦେଇକି ଯାଉଛନ୍ତି। ପବନ ପ୍ରବଳ ଦେଉଛି। ଆଉ ବାଦଲ ବି କେମିତି ଚାଲିଛି, ବାଦଲ ପୁରା ମେଘୁଆ। ଏମିତି ଦେଖିପାରୁଥିବା ପୁରା ମେଘୁଆ ସେ ବାଦଲ ପୁରା ଚାଲିଛି। ବର୍ଷା ପାଣି ଆଜି ତ ଚାଲିଛି ସେମିତି। ପବନ ଏମିତି ଘର ଦ୍ୱାର କାହାରି କିଛି ଉଡ଼େଇ, ଗଛ ବି ହେଲେ ସତର୍କ ଦେଇଦେଇଛି ଆମର ଜିଲ୍ଲାର, ସଫା ଜିଲ୍ଲା ଯେଉଁ ପଞ୍ଚାୟତରୁ ବେଶୀ ମାନେ ଟିକେ ଜ୍ୟାଦାତର ମାନେ ବେଶୀ ଚାଳ ଘର ଅଛି ଏ ଅଞ୍ଚଳରେ।